ମିଳିଲାନି ଚାରି କାନ୍ଧ, ସାହି ପଡ଼ିଶା ବି ବାରଣ କଲେ ପଡ଼ି ରହିଲା ଶବ। ଦିନ ପରେ ରାତି ହେଲା, ହେଲେ କେହି ଆସିଲେନି। ଦଶରୁ ବାର ଘଣ୍ଟା ପର୍ଯ୍ୟନ୍ତ ବି ଶବ ପଡ଼ି ରହିଲା। ଶେଷରେ ଖବର ପହଞ୍ଚିଲା ବିଜୁ ଯୁବ ବାହିନୀ ପାଖରେ। ରାତି 10ଟାରେ ଶବ ପାଖରେ ପହଞ୍ଚିଲା ବିଜୁ ଯୁବ ବାହିନୀ। ସମାଜର ଅନ୍ଧବିଶ୍ୱାସ ଓ କୁସଂସ୍କାରକୁ ନେଇ ପଡ଼ି ରହିଥିବା ଶବକୁ ଚାରିକାନ୍ଦ ଦେଇ ମଶାଣୀକୁ ନେଇ ଶବ ସଂସ୍କାର କଲା ବିଜୁ ଯୁବ ବାହିନୀ। ଏପରି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମହୁଲଗାଡ଼ିଆ ଗ୍ରାମରେ। ଗ୍ରାମର ଚନ୍ଦ୍ରଭାନ ନାୟକଙ୍କ ସ୍ତ୍ରୀ ଦ୍ରୌପଦୀ ନାୟକ କୌଣସି ପାରିବାରିକ କଳହକୁ ନେଇ ଶନିବାର ଦିନ ବିଷପାନ କରିଥିଲେ। ତେବେ ପରିବାର ଲୋକେ ଜାଣିବା ପରେ ତାଙ୍କୁ ତୁରନ୍ତ କେନ୍ଦୁଝର ମେଡିକାଲରେ ଭର୍ତ୍ତି କରିଥିଲେ, ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇ ଶବ ବ୍ୟବଚ୍ଛେଦ କରାଯାଇଥିଲା। ତେବେ ଯୁବ ବାହିନୀର ଏପରି ମହତ କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଶଂସା ପାଲଟିଛନ୍ତି। ଘଟଣାଟି କାଲି ଏମିତି ଆମ ପାଖକୁ ଗୋଟେ 10:30 ଭିତରେ ଗୋଟେ କଲ୍ ଆସିଥିଲା ଯେ ଆମକୁ ଟିକେ ସାହାଯ୍ୟ ଦରକାର। ବିଜୁ ଯୁବ ବାହିନୀରୁ କହୁଥିଲେ, ମୁଁ କହିଲି ହଁ ଆମେ ବିଜୁ ଯୁବ ବାହିନୀରୁ କହୁଥିଲୁ। ତ ସାହାଯ୍ୟ ମାଗିଲେ କି ତାଙ୍କର କ'ଣ ଏମିତି ଗୋଟେ ଶବ ପଡ଼ି ରହିଛି, ସତ୍କାର ହୋଇପାରୁନି, କେହି ବି ତାଙ୍କ ସମ୍ପର୍କୀୟ ଗ୍ରାମବାସୀ କେହି ସହଯୋଗ କରୁନାହାନ୍ତି, ସେଥିପାଇଁ ଆମକୁ ସେ ସହଯୋଗ ମାଗିଲେ। ଶବ ସେ ହେଉଛି ବିଷପାନ ଜନିତ ମୃତ୍ୟୁ। ତାକୁ କେନ୍ଦୁଝର ମେଡ଼ିକାଲ ନେଇଥିଲେ, କେନ୍ଦୁଝର ମେଡ଼ିକାଲରେ ସେ ଡେଥ୍ କରିଗଲା। ତାପରେ ସେଠି ପୋଷ୍ଟମର୍ଟମ ହେଲା, ପୋଷ୍ଟମର୍ଟମ ପରେ ଗାଁକୁ ଆଣିଲେ, କିନ୍ତୁ ପୋଷ୍ଟମର୍ଟମ ହୋଇଛି ବୋଲି ଗାଁ ଲୋକ କେହି ସହଯୋଗ କଲେନି କି ଶବକୁ କେହି ଛୁଇଁଲେନି। ଗତକାଲି ଆମେ ଶୁଣିବା ପାଇଁ ପାଇଲୁ ଯେ ଖଣ୍ଟଗର ପଞ୍ଚାୟତର ମହୁଲଗାଡ଼ିଆ ଗ୍ରାମରେ ଏକ ବିଷ ଖାଇ ଜଣେ ମହିଳା ମୃତ୍ୟୁ କରିଥିଲେ। ସେ 12 ଘଣ୍ଟାରୁ ଅଧିକ ପଡ଼ି ରହିଥିଲେ। ଶୁଣିବା ପରେ ଆମେ ତୁରନ୍ତ ବିଜୁ ଯୁବ ବାହିନୀର ପିଲା, ମୁଁ, ଆମ ପ୍ରେସିଡ଼େଣ୍ଟ, ଆମ ଗାମା ଭାଇ, ମସିଣା ପିଲା, ଆମର ଜଣେ ବାପ ଭାଇ, ତାଙ୍କୁ ନେଇକି କାଛିବାଡ଼ାରୁ ବୁକିଲୁ। ଏମିତି ଯାଇକି ସାଙ୍ଗେ ସାଙ୍ଗେ ତୁରନ୍ତ ପହଞ୍ଚିଥିଲୁ। ପହଞ୍ଚିଲା ପରେ ଆମେ ଶବ ସଂସ୍କାର କରିଥିଲୁ।